ନମଃ ଶିବାୟ। ଆପଣ ଭାବୁଛନ୍ତି କି ମୁଁ ତ ଭଲ କାମ କରୁଛି, ମୋ ସହିତ ଏମିତି କାହିଁକି ଘଟୁଛି? ମୁଁ ତ କାହାର କିଛି କ୍ଷତି କରିନି, ହେଲେ ଭଗବାନ ମୋ ସହିତ ଏମିତି କାହିଁକି କରୁଛନ୍ତି? ଯେ ଭଗବାନ ସବୁ କର୍ମର ଫଳ ନିଶ୍ଚିତ ଦେବେ। ଆପଣଙ୍କୁ ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି, ବିଶ୍ୱାସର ସହିତ, ଦୃଢ଼ ସଂକଳ୍ପର ସହିତ ବିଶ୍ୱାସ କର। ଆଜି ନହେଲେ କାଲି, କାଲି ନହେଲେ ପହରଦିନ, ନହେଲେ ତା ପରଦିନ, 6 ମାସ, ବର୍ଷେ, ଆପଣଙ୍କର ଫଳ କେବେ ବ୍ୟର୍ଥ ଯିବ ନାହିଁ। ଆପଣଙ୍କର କର୍ମ, ଆପଣଙ୍କର ସାହସ, ଆପଣଙ୍କର ଧୈର୍ଯ୍ୟ, ତାହାର ଫଳ ନିଶ୍ଚିତ ପାଇବେ। ଯେମିତି ଆମେ ପାଠ ପଢ଼ୁଛେ, ଏକ୍ଜାମ୍ ଟାଇମ୍ରେ ଏକ୍ଜାମ୍ ଦେଉଛେ, ଏକ୍ଜାମ୍ ଦେଲା ପରେ କ'ଣ ସାଙ୍ଗେ ସାଙ୍ଗେ ଫଳ ପାଇଯାଉଛେ? ଖାତା ଦେଖା ହେବ, ତାର ମୂଲ୍ୟାଙ୍କନ ହେବ, ତାପରେ ଯାଇକି ଫଳ ଆସିବ। ସେଇ ଫଳରେ ଆମର ପରିଶ୍ରମ କେତେ କରିଥାନ୍ତି, କେମିତି କରିଥାନ୍ତି, ତାର ରେଜଲ୍ଟ ଆସିଲା ପରେ ହିଁ ଜଣାପଡ଼ିବ। ତ ସେଇଟା ହେଉଛି ଆମର କର୍ମର ଫଳ। ତେଣୁ ପ୍ରତ୍ୟେକ କର୍ମ, ତାହାର ଫଳ ନିଶ୍ଚିତ ଅଛି, ସେ ଭଲ କର୍ମ ହଉ କିମ୍ବା ଖରାପ କର୍ମ ହଉ। ତ ସେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯଦି ବିଚଳିତ ହେଇଯିବେ, ଆପଣ ଯଦି ବ୍ୟସ୍ତ ବିବ୍ରତ ହେଇଯିବେ, ତାହେଲେ କୌଣସି ସମାଧାନ ବାଟ ବାହାରିବ ନାହିଁ। ତେଣୁ ସଦାସର୍ବଦା ସେଇ ପରମେଶ୍ୱର, ସେଇ ପରମାତ୍ମାଙ୍କ ଉପରେ ଭରସା ରଖନ୍ତୁ। ନିଶ୍ଚିତ ଏହାର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବାକି ରହିଲା, ଯେ କିଛି ଆମ ମନରେ ଭାବନା ଆସୁଥିବ ଯେ କିଛି ଜିନିଷ ଅଲରେଡ଼ି ଲେଖା ହେଇ ସାରିଥାଏ ଯେ ତୋର କର୍ମ ଏମିତି ହେବ, ତୁ ଏମିତି ଚାକିରି ପାଇବୁ, ତୁ ସେମିତି ଚାକିରି ପାଇବୁ, ଏଇଟା ଅଲରେଡ଼ି ଲେଖା ହେଇସାରିଛି। ଯାହା ଲେଖା ହେଇସାରିଛି, ସେଇ କ୍ରମାନୁକ୍ରମେ ଆମେ ଚାଲିଛେ। ତ ସେଇ ଯେଉଁ କ୍ରମାନୁକ୍ରମେ ଚାଲିଛି, ଲେଖା ହେଇଯାଇଛି, କିନ୍ତୁ ମାନେ ତାର କର୍ମଫଳ ଏମିତି ହେବ, ଏମିତି ହେଇକି ସେ ଭୋଗିବ, ତାର କର୍ମଫଳ ଏମିତି ହେବ, ଏମିତି ହେଇକି ଭୋଗିବ, ଏଇଟା ଅଲରେଡ଼ି ରିଟେନ୍। କିନ୍ତୁ ସେ ରିଟେନ୍ ଭିତରେ ଯେଉଁ ଲୋକକୁ ଭଗବାନ ଧରାପୃଷ୍ଠକୁ ପଠେଇଲେ, ସିଏ ଯଦି ସେଇ ଜିନିଷକୁ, ମଣିଷ ଦେହେ ଦେଖି ଦିବ୍ୟ ଜ୍ଞାନ ହୋଇ ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ ଦେଖି ଭଗବାନ ସନ୍ତୋଷ ହେଲେ। ତ ତମ ମଧ୍ୟରେ ଯଦି ଦିବ୍ୟ ଜ୍ଞାନ ଥାଇକି ବି ତମେ ଭୁଲ କରିବ, ତାପରେ କହିବ ମୋ କର୍ମର ଫଳ, ତାହେଲେ ଭୁଲ କରିବାକୁ ତମ ଦିବ୍ୟ ଜ୍ଞାନ ପରା ତମ ପାଖରେ ଅଛି। କୋଉଟା ଠିକ୍, କୋଉଟା ଭୁଲ ତମେ ଜାଣିପାରୁଛ, ତାହେଲେ ତୁମେ କର୍ମକୁ କାହିଁକି ନିନ୍ଦୁଛ? ଅର୍ଥାତ୍ ଯେ ତୁମ କରୁଥିବା କାମ ହେଉଛି ଭୁଲ, ଆଉ ଭୁଲ ଯୋଗୁଁ ଆଜି ତାର ପଶ୍ଚାତାପ ତମେ କରୁଛ। କେଉଁ ଦୋକାନୀକୁ ଆମେ ଠକିଦେବା, ଗୋଟେ ନିରୀହ ଲୋକକୁ ଠକିଦେବା, ଆମେ ସେଇ ସମୟରେ ବହୁତ ଖୁସି ପାଇବା। କାରଣ ଆମର ଯେଉଁ କରିଥିବା କର୍ମର ଯେମିତି ଲାଭ କ୍ଷତି ଥାଏ, ସେମିତି ଆମ ଲାଭାଂଶଟା ଅଧିକା ଅଛି। ଯେତେବେଳେ ସେ ଲାଭାଂଶଟା ସରି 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 ଯିବ ନା, ଆପଣଙ୍କର କ'ଣ ହେବ? କ୍ଷତି ଅଂଶଟା ବଢ଼ି ବଢ଼ିଯିବ। ତ ସେ କ୍ଷତି ଅଂଶ ଯେତେବେଳେ ବଢ଼ିଯିବ, ଲାଭାଂଶ କମିଯିବ, ସେତେବେଳେ ଆପଣ ତାର ଦେଖିବେ, ତାର ବିଫଳ ଆପଣ ଦେଖିବେ। ସେ କାନ୍ଦୁଥିବାର ଦେଖିବେ, ସେ ହଇରାଣ ହେଉଥିବାର ଦେଖିବେ, ଅନେକ କିଛି ସମସ୍ୟା ପଳେଇ ଆସିବ। ସେତେବେଳେ ସିଏ ଯେତେ ଭଗବାନଙ୍କୁ ପୂଜା ପାଠ କରୁ, ଯେତେ ଡାକୁ, ଭଗବାନ କ'ଣ ଶୁଣିବେ? ଶୁଣିବେନି। ଆରେ ବାବୁ, ତୋର ଯେତେବେଳେ କରିବାର ଥିଲା, ଭାବିବାର ଥିଲା, ତୁ ସେଇ ସମୟରେ କଲୁ ନାହିଁ। ତେବେ ଏ ତାର ଫଳଟା ତୁ ଏବେ ପାଇବୁନି ତ ମୁଁ ପାଇବି? ସେ ଭଗବାନ ମଧ୍ୟ ଏଥିରୁ ବାଦ ପଡ଼ିନାହାନ୍ତି। ଆପଣ ତ ଏସବୁ କଥା ସମସ୍ତେ ଜାଣନ୍ତି, କିନ୍ତୁ ଫେର୍ ବି ଜାଣି ଆମେ ସମସ୍ତେ ଅଜ୍ଞାନୀ ହେଉଛେ। ତେଣୁ ସବୁବେଳେ ଗୋଟେ କଥା ମନେ ରଖିବେ, ସବୁବେଳେ ଈଶ୍ୱରଙ୍କୁ ଡାକନ୍ତୁ ଯେ ପ୍ରଭୁ, ମୋ ଦ୍ୱାରା ଯାହା ତ ହେଇଯାଇଛି ହେଇଯାଇଛି, ଆଜିଠାରୁ ବର୍ତ୍ତମାନ ବର୍ତ୍ତମାନ ପାଖରୁ ମୋ ଦ୍ୱାରା କାହାରି ଅନିଷ୍ଟ ନ ହଉ, ମୋ ଦ୍ୱାରା କେହି କଷ୍ଟ ନ ପାଆନ୍ତୁ କିମ୍ବା ମୁଁ କାହାକୁ କଷ୍ଟ ନ ଦିଏ। ଯଦି ଭୁଲ ଅଜାଣତରେ, ଜାଣତ ଅଜାଣତରେ, ମୁଁ ଜାଣି ମୋ ଅଜ୍ଞାତରେ କିଛି ହେଇଯାଇଛି, ତାହେଲେ ପ୍ରଭୁ, ତମ ଚରଣରେ ମୋତେ ଶରଣ ଦିଅ ପ୍ରଭୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।